ସୁଯୋଗ ସୁଯୋଗ ସୁଯୋଗର ବିପରୀତ ଶବ୍ଦ କ'ଣ ନା ଦୁର୍ଯୋଗ। ସୁଯୋଗ ଦୁର୍ଯୋଗ। ଅନ୍ଧାର ଅନ୍ଧାର ଅନ୍ଧାରର କ'ଣ ହବ ରାତି ହେଲେ ଅନ୍ଧାର ହୁଏ। ସୂର୍ଯ୍ୟ ଆସିଲେ କ'ଣ ହୁଏ ଦିନ ହୁଏ ବା ଆଲୁଅ ହୁଏ। ଅନ୍ଧାର ବିପରୀତ ଶବ୍ଦ ଆଲୁଅ। ପୁରୁଣା ମୋ ଜାମାଟି ପୁରୁଣା ହେଇଗଲାଣି ମୋ ବାପା ଗୋଟେ ନୂଆ ଜାମା ଆଣିଛନ୍ତି। ପୁରୁଣା ପୁରୁଣାର ବିପରୀତ ଶବ୍ଦ ହେଲା ନୂଆ। ପୁରୁଣାର ବିପରୀତ ଶବ୍ଦ କ'ଣ ନା ନୂଆ। ଫୁର୍ତ୍ତି ଫୁର୍ତ୍ତି ବ୍ୟାୟାମ କଲେ ଦେହକୁ ଫୁର୍ତ୍ତି ଲାଗେ ଦେହକୁ ସତେଜ ଲାଗେ। ଫୁର୍ତ୍ତି ବ୍ୟାୟାମ ନ କଲେ କ'ଣ ଲାଗିବ ବ୍ୟାୟାମ ନ କଲେ ଆମକୁ ମାନ୍ଦାଳିଆ ଲାଗିବ ମାନ୍ଦା। ଫୁର୍ତ୍ତିର ବିପରୀତ ଶବ୍ଦ ମାନ୍ଦା। ଠାକରା ପିଲାଟି ନ ଖାଇବ ବି ଠାକରା ଦେଖାଯାଉଛି ଅର୍ଥାତ୍ ହାଡ଼ୁଆ ଦେଖାଯାଉଛି। ତାହେଲେ ଠାକରାର ବିପରୀତ ଶବ୍ଦ କ'ଣ ନା ମାଂସଳ ମାଂସଳ। ନିସ୍ତେଜ ନିସ୍ତେଜ ପିଲାଟି କିଛି ନ ଖାଇଥିବାରୁ ନିସ୍ତେଜ ହୋଇଯାଇଛି। ନିସ୍ତେଜ ଗାଈଟି ଭଲ ଘାସ ଖାଇ ସତେଜ ହୋଇଯାଇଛି। ସତେଜ ନିସ୍ତେଜର ବିପରୀତ ଶବ୍ଦ ସତେଜ। କଅଁଳ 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 ଭାତ ଆଜି ମା କଅଁଳ କରିଦେଇଛି ନରମ। କଅଁଳ ତ ନରମ। ଆଚ୍ଛା କଅଁଳ ହେଇଯାଇଛି। ଭାତ ଆଜି ମା ଟାଣ କରିଛନ୍ତି ଟାଣ। କଅଁଳର ବିପରୀତ ଶବ୍ଦ ଟାଣ ଟାଣ। କଅଁଳ ବିପରୀତ ଶବ୍ଦ ଟାଣ। ସୁନ୍ଦର ମୋ ଭାଇଟି ଦେଖିବାକୁ ଭାରି ସୁନ୍ଦର। ସୁନ୍ଦର ସୁନ୍ଦରର ବିପରୀତ କ'ଣ ହବ ନା ଅସୁନ୍ଦର। କ'ଣ ଅସୁନ୍ଦର ଅସୁନ୍ଦର। ଶେଷ ଶେଷ ମୋର ଲେଖା ଶେଷ ହୋଇଗଲା। ଆରମ୍ଭ ପାଠ ପଢ଼ା ଆରମ୍ଭରେ ଆମେ ପ୍ରାର୍ଥନା କରୁ। ଆରମ୍ଭ ଶେଷର ବିପରୀତ ଶବ୍ଦ ଆରମ୍ଭ। ସାଧାରଣ ବ୍ୟାଙ୍କ ଗୋଟିଏ ସାଧାରଣ ଅନୁଷ୍ଠାନ। ସାଧାରଣ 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 ବିପରୀତ ହେଲା ଅସାଧାରଣ। ये थिला आजिर विपरीत शब्द। ये शब्द गुड़िक आम लिखिने और घरे पढ़ी अभ्यास करवा।